ଜୟ ଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟ ଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ମନରେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଓ ଅଟଳ ବିଶ୍ୱାସ ରଖି ଆତ୍ମମୁକ୍ତିର ସନ୍ଧାନ କଲେ ସିଦ୍ଧିଲାଭର ଶେଷ ପର୍ଯ୍ୟନ୍ତ ଏହି ଶ୍ରଦ୍ଧା ଓ ବିଶ୍ୱାସ ରୂପୀ ଅମୂଲ୍ୟ ସମ୍ପଦକୁ ଜୀବନରେ ଅକ୍ଷୁଣ୍ଣ ରଖିବା ଆବଶ୍ୟକ, ତେବେ ଯାଇ ଭଗବାନ ମିଳିପାରିବେ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଗୁରୁକୁଳରେ କେତେଗୁଡ଼ିଏ ଶିଷ୍ୟ ରହି ଶିକ୍ଷା ଗ୍ରହଣ କରୁଥିଲେ। ଦିନେ ଗୁରୁ ଶିକ୍ଷା ଦେଲାବେଳେ ଭଗବାନଙ୍କ ଉପରେ ଶିକ୍ଷା ଦେଉଥିଲେ। ଏତେବେଳେ ଶିଷ୍ୟ ଭିତରୁ ଜଣେ ଶିଷ୍ୟ କହିଲା, ଗୁରୁଦେବ ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ଗୁରୁ କହିଲେ, ହଁ। ତେବେ ଆମକୁ ଟିକେ ଦେଖାଇ ଦେଉନାହାନ୍ତି? ଗୁରୁ କହିଲେ, ହଁ ଦେଖାଇଦେବି, କିନ୍ତୁ ଗୁରୁ ଭଗବାନଙ୍କୁ ଦେଖିବା ପୂର୍ବରୁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ଶିଷ୍ୟଟି କହିଲା, କି କାମ କୁହନ୍ତୁ ଗୁରୁଦେବ? ନା, ଗୋଟିଏ ବାଉଁଶ ଟୋକେଇରେ ଏଇ ପାଖରେ ଥିବା ନଦୀରୁ ଟୋକେଇ ପାଣି ଆଣି ତୁମେ ମୋତେ ଦିଅ, ତାପରେ ମୁଁ ତୁମକୁ ଭଗବାନଙ୍କୁ ଦେଖାଇଦେବି। ଏ କଥା ଶୁଣି ସବୁ ଶିଷ୍ୟମାନେ କହିଲେ, ଆମେ ବି ପାଣି ଆଣିଦେବୁ ଗୁରୁଦେବ, ଆମକୁ ବି ଭଗବାନଙ୍କୁ ଦେଖାଇଦେବେ। ଗୁରୁ କହିଲେ, ହଁ। ତାପରେ ଶିଷ୍ୟଗୁଡ଼ିକ ବାଉଁଶ ଟୋକେଇ ଧରି ଚାଲିଗଲେ ନଦୀ କୂଳକୁ ପାଣି ଆଣିବାକୁ। ବାଟରେ କେତେଗୁଡ଼ିକ ଶିଷ୍ୟ କଥା ହେଲେ, ଆରେ ବାଉଁଶ ଟୋକେଇରେ କ'ଣ ପାଣି ଗୁରୁକୁଳ ଆଶ୍ରମ ଯାଏ ଆସିପାରିବ? ନଦୀରୁ ତ ଉଠାଇଲା ବେଳକୁ ଏ ଟୋକେଇରେ ଯେତିକି ଛିଦ୍ର ସବୁ ତ ଖସି ପଡ଼ିବ, ଆଉ ଗୁରୁ ଏଭଳି ଅସମ୍ଭବ କଥାଟା ଆମକୁ କହିଲେ ଆମେ ବି ସେଥିରେ ରାଜି ପଡ଼ିଲେ ଇଏ କ'ଣ ସମ୍ଭବ? ଗୋଟିଏ ଶିଷ୍ୟ ସାଙ୍ଗେ ସାଙ୍ଗେ କହିଲା, ଗୁରୁ ଯେତେବେଳେ କହିଛନ୍ତି ଏହା ନିଶ୍ଚିତ ସମ୍ଭବ ହେବ। ଏ ଶିଷ୍ୟମାନେ କହିଲେ, ଆଚ୍ଛା ଠିକ୍ ଅଛି, ସେ କହିଲାଣି, ଚାଲ ଯାଇ ନଦୀ କୂଳରେ ପହଞ୍ଚିଲେ। ଶିଷ୍ୟମାନେ ନିଜ ନିଜ ବାଉଁଶ ଟୋକେଇ ଧରି ଯେତେବେଳେ ନଦୀରେ ବୁଡ଼େଇ ଟେକିଲେ, ଦେଖିଲେ ବିନ୍ଦୁଏ ମାତ୍ର ଜଳ ସେ ଟୋକେଇରେ ରହିଲାନି। ସେମାନେ ବାରମ୍ବାର ବାରମ୍ବାର ଚେଷ୍ଟା କଲାପରେ ବିରକ୍ତି ହୋଇଗଲେ। କହିଲେ, ଗୁରୁ ଏମିତି ଗୋଟେ ଅସମ୍ଭବ କଥା କହିଲେ, ଜାଣିକି କହିଲେ, କାରଣ କାଳେ ତାଙ୍କୁ ଆମକୁ ଭଗବାନଙ୍କୁ ଦେଖାଇବାକୁ ପଡ଼ିବ, ଏମିତି ଅସମ୍ଭବ କଥାଟେ କହିଲେ ଯେ ଆମେ କରିପାରିବୁନି କି ସେ ଆମକୁ ଭଗବାନଙ୍କୁ ଦେଖାଇବେନି। କହିଟିଏ ଯେତେବେଳେ ବିରକ୍ତି ପ୍ରକାଶ କଲେ, ଏଇ ଗୁରୁଙ୍କ କଥାରେ ଅଟଳ ବିଶ୍ୱାସ ରଖିଥିବା ଶିଷ୍ୟଟି କହିଲା, ଏ ତ ବିସ୍ତ କାହିଁ ହେଉଛ? ଯଦି ତୁମ ମନରେ କୌଣସି ଦ୍ୱିଧା ଭାବ ଅଛି ତୁମେ ଫେରିଯାଅ, ଗୁରୁ କ'ଣ ତୁମକୁ କିଛି କହିବେ? ଶିଷ୍ୟମାନେ ନ ପାରିବାରୁ ଗୋଟି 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 ହେଇ ଫେରିଗଲେ। ଗୁରୁଙ୍କୁ ବିଭିନ୍ନ ପ୍ରକାର ବିରକ୍ତି ଭାବ ପୋଷଣ କରି ଗୁରୁଙ୍କ ଉପରେ ସେମାନେ ଫେରିଗଲେ ଆଶ୍ରମକୁ। ଯୋଡ଼ିଏ ଶିଷ୍ୟ ଆଉ ରହିଗଲେ। ତା ଭିତରୁ ଗୋଟିଏ ଅନ୍ୟଟିଏ କହିଲା, ଆରେ ତୁ କହୁଛୁ ଗୁରୁ କହିଛନ୍ତି ମାନେ ସମ୍ଭବ? ସତରେ କ'ଣ ସମ୍ଭବ ଏଇଟା ହେବ? ତୁ ଦେଖୁନୁ ଟୋକେଇ ଯାକ କେତେ ଛିଦ୍ର, ଏଥିରେ ପାଣି କେମିତି ଯିବ ବୋଲି ତୁ ଭାବୁଛୁ? ଅନ୍ୟ ଶିଷ୍ୟଟି କହିଲା, ମୁଁ ଜାଣିନି କେତେ ଛିଦ୍ର ଅଛି, ଛିଦ୍ର ପଟେ ପାଣି ଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଆତ୍ମବିଶ୍ୱାସ କହୁଛି ଗୁରୁ ଯେତେବେଳେ କଥା କହିଛନ୍ତି, ବିଚାର କରି କହିଛନ୍ତି, ସମ୍ଭବ ବୋଲି କହିଛନ୍ତି, ନିଶ୍ଚିତ ସମ୍ଭବ ହେବ। ଆର ପିଲାଟି ଭାବିଲା, ଇଏ ପାଗଳ ହୋଇଗଲାଣି, ଗୁରୁଙ୍କ ପ୍ରତି ଶ୍ରଦ୍ଧାରେ ଇଏ ପୁରା ପାଗଳ ହୋଇ ଏମିତି କହୁଛି, ତେଣୁ ମୁଁ ୟା କଥାରେ ରହିଲେ ମୁଁ ପାଗଳ ହୋଇଯିବି କହି ସିଏ ଫେରିଗଲା ଆଶ୍ରମକୁ। ଏ ଶିଷ୍ୟଟି ତାର ଟୋକେଇ ବୁଡ଼େଇ ଚାଲିଛି, ନଦୀରେ ବୁଡ଼େଇ ଚାଲିଛି, ଟେକୁଛି ବୁଡ଼ଉଛି, ଟେକୁଛି ବୁଡ଼ଉଛି, ଟେକୁଛି, ଏମିତି ହେଇ ହେଇ ବାରମ୍ବାର ବାରମ୍ବାର ଯେତେ ଥର କରୁଛି ବିନ୍ଦୁ ବି ଜଳ ସେ ଟୋକେଇରେ ରହୁନି। ତଥାପି ସିଏ ତା ଚେଷ୍ଟାରେ ଅଟଳ, କାରଣ ଗୋଟିଏ ବିଶ୍ୱାସ ତାର ଗୁରୁ କହିଛନ୍ତି ମାନେ ଏଇଟା ଯେତେବେଳେ ହଉ ସମ୍ଭବ ହେବ କହି ସେ ତା ଚେଷ୍ଟାରେ ଲାଗି ପଡ଼ିଥାଏ। ଏମିତି ହବା ଭିତରେ ତାର ରାତି ଅଧ ହେଇଗଲା, କିନ୍ତୁ ତା ଚେଷ୍ଟାରେ ସେ ବିରତ ହେଉନଥାଏ, ସେମିତି ଟୋକେଇକି ବୁଡ଼ଉଥାଏ, ଉଠଉଥାଏ। ଯେତେବେଳେ ରାତି ଦୁଇଟା ବାଜିଲା ତାକୁ ଭାରି କ୍ଲାନ୍ତ ଲାଗିଲା, ଟୋକେଇଟି ସେଇ ନଦୀରେ ରଖିଦେଇ ଆସି ସେଇ ନଦୀ କୂଳରେ କ୍ଲାନ୍ତ ହୋଇ ଶୋଇପଡ଼ିଲା। କ୍ଳାନ୍ତି ଅନୁଭବ କରିବାରୁ ନିଦଟି ତାକୁ ପଡ଼ିଯାଇଛି, ଶୋଇଯାଇଛି। ଯେତେବେଳେ ଭୋରରେ କାଉମାନେ ରାବ ଦେଇଛନ୍ତି, ଉଠି ପଡ଼ିଛି, ଉଠି ପଡ଼ି
ଟୋକେଇକି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି, ଟୋକେରେ ଜଳ ପୂର୍ଣ୍ଣ ହୋଇକି ରହିଛି। କହିଲା ଇଏ କେମିତି ସମ୍ଭବ ହେଲା? କହି ସେ ଯାଇ ଆନନ୍ଦରେ ଟୋକେଇଟାକୁ ଟେକିଦେଲାରୁ ଟିକିଏ ବି ଜଳ ନଦୀରେ ଝଡ଼ୁନି। ଖୁସିରେ ଟୋକେଇଟି ଧରି ଆଶ୍ରମ ଅଭିମୁଖେ ଚାଲି ଆସିଲା। ଆସି ଗୁରୁଦେବ ବସିଛନ୍ତି, ଗୁରୁଙ୍କ ପାଖରେ ଟୋକେଇଟି ଥୋଇଦେଇ କହିଲା, ନିଅନ୍ତୁ ଗୁରୁଦେବ, ଆପଣଙ୍କ କଥା ମୁଁ ରଖିଛି, ଆପଣଙ୍କୁ ଜଳ ଆଣିଦେଇଛି, ଏବେ ଆପଣ ମୋତେ ଭଗବାନଙ୍କୁ ଦେଖାଇ ଦିଅନ୍ତୁ। ଗୁରୁ ହସିଦେଇ କହିଲେ, ଆରେ ଅନ୍ୟମାନେ କୁଆଡ଼େ ଗଲେ? ପିଲାଟି କହିଲା, ଅନ୍ୟମାନେ ତ କାଲିଠୁ ଫେରି ଆସୁଛନ୍ତି ଗୁରୁଦେବ, ଏ ଅସମ୍ଭବ କାମ ସେ କରିପାରିବେନି ବୋଲି ସେ କାଲିଠୁ ସମସ୍ତେ ଫେରି ଆସିଲେ। ଗୁରୁ କହିଲେ, ଆରେ ସମସ୍ତେ ଯେତେବେଳେ ଅସମ୍ଭବ କହି ଫେରି ଆସିଲେ, ତୁ କେମିତି ରହିଲୁ ସେଠି? ଶିଷ୍ୟଟି କହିଲା, ଗୁରୁଦେବ ଆପଣ ଯେତେବେଳେ କହିଛନ୍ତି ନିଶ୍ଚିତ ସମ୍ଭବ ହେବ ବୋଲି ଏଇ ବିଶ୍ୱାସରେ ମୁଁ ସେଠି ରହିଥିଲି, ଏବଂ ସେଇଟା ସମ୍ଭବ ବି ହେଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଗୁରୁଦେବ, ମୁଁ ରାତି 2 ପର୍ଯ୍ୟନ୍ତ ଚେଷ୍ଟା କରି ଏଥିରେ ପାଣି ରହିଲାନି, ଆଉ ଯେତେବେଳେ ମୁଁ କ୍ଲାନ୍ତ ହୋଇ ଶୋଇପଡ଼ିଲି, ଉଠିଲା ବେଳକୁ ଏଥିରେ କେମିତି ପାଣି ରହିଲା ମୁଁ ସେଇଟା ବୁଝିପାରୁନି। ସେଇଠୁ ଗୁରୁ କହିଲେ, କହିଲେ ରେ ବାବା, ତୁ ଯେଉଁ ଚେଷ୍ଟା ଚଲେଇଛୁ ଥିଲୁ, ଗୁରୁଙ୍କ ପ୍ରତି ଗୁରୁଙ୍କ କଥାରେ ତୋର ଅଟଳ ବିଶ୍ୱାସ ଥିଲା, ତୁ ଚଲେଇଥିଲୁ। ଗୁରୁ ସେତେବେଳେ କେତେ ବିଶ୍ୱାସ ତାଙ୍କ କଥାରେ ତୋର ଅଛି ବୋଲି ସେତେବେଳେ ପରୀକ୍ଷା ଚାଲିଥିଲା ତୋର, ତୁ ପରୀକ୍ଷାରେ ହାରିକି ଫେରି ଆସିଲୁନି, ସେ ପରୀକ୍ଷା ପୁଣି ବଳବତ୍ତର ରଖିବୁ ବୋଲି ଶୋଇପଡ଼ିଲୁ। ସେତେବେଳେ ତୋ ଟୋକେଇରେ ତୋର ନିଷ୍ଠା ବିଶ୍ୱାସ ରୂପୀ କାଇଗୁଡ଼ିକ ସେ ଛିଦ୍ର ଗୁଡ଼ାକ ସବୁ ବନ୍ଦ କରିଦେଲେ। ତାପରେ ଗୁରୁ କୃପାରୁ ଇଚ୍ଛର ତା ଭିତରେ ଭରିଗଲା। ପିଲାଟି କହିଲା, ତେବେ ମୁଁ ତ ଭଗବାନଙ୍କୁ ଦେଖିପାରିଲିନି। ଗୁରୁ କହିଲେ, ତୋର ଯେମିତି ଗୁରୁଙ୍କ କଥାରେ ଅଟଳ ଅବିଚାରରେ ତୁ ବିଶ୍ୱାସ କରି ରହିକି କାମରେ ସଫଳ ହେଲୁ, ସେମିତି ମୋର ସେ ପରମାତ୍ମା ପରମବ୍ରହ୍ମଙ୍କ ଉପରେ ଅକାଟ ବିଶ୍ୱାସ ହିଁ ମୋର ଭଗବାନ, ସେଇ ଭଗବାନଙ୍କୁ ତୁ ଦେଖିପାରିଲୁନି। ପିଲାଟି ଆନନ୍ଦରେ ଗଦଗଦ ହେଲା ଗୁରୁଙ୍କ କଥା ଶୁଣି। ତେବେ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତାବନ୍ଧୁ? ଗୁରୁ ରୂପୀ ନଦୀରେ ଶିଷ୍ୟ ରୂପୀ ଟୋକେଇରେ ଥିବା ଅହଂକାର ରୂପୀ ଛିଦ୍ରକୁ ବିଶ୍ୱାସ ଓ ନିଷ୍ଠା ରୂପୀ କାଇ ଦ୍ୱାରା ଲିପିଦେଲେ, ତା ଭିତରେ ଗୁରୁ କୃପା ରୂପୀ ଝର ଭରି ଜୀବକୁ ଭଗବାନଙ୍କ ନିକଟରେ ପହଞ୍ଚାଇ ଦେବ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେହି ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ ଓ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।